ଶୁଖୁଆ ଆପଣଙ୍କର କେଉଁଠୁ ସବୁ ଆସିଛି? ଏଇଟା ଭଉଣୀ କେଉଁ ଶୁଖୁଆ? ପାତୁଆ। ଆପଣ ଜାଣିନାହାନ୍ତି କେତେ ଟାଇପ୍ର ଶୁଖୁଆ ସେଠି ମାନେ ମିନିମମ୍ ତାହେଲେ ଲୁଣି ଶୁଖୁଆ କେତେ ବଡ଼ ବଡ଼ ସାଇଜ୍ ଶୁଖୁଆ ହେଇଛି 1200 ଟଙ୍କା। ଏଇଟା କେଉଁ ଶୁଖୁଆ ଏତେ ଛୋଟିଆ ଶୁଖୁଆ? ଚାଉଳ ଖାଲଟା ଜୟ ଜଗନ୍ନାଥ। ଆମେ ବାଟରେ ଗଲାବେଳେ ଦେଖିଲୁ ଶୁଖୁଆ ହାଟ ସାରୁଆରେ। ଆପଣମାନେ ତ ଜାଣିଛନ୍ତି ସାରୁଆ ହାଟ ପୁରା ଶୁଖୁଆ ହାଟ ପୁରା ବୋବାଲିଆ, ମାନେ ଏଠି ବହୁତ ପ୍ରକାର ଶୁଖୁଆ ମିଳୁଛି। ରହିଗଲୁ ଶୁଖୁଆର ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲୁ ଦେଖିବା କେମିତି କ'ଣ ଶୁଖୁଆ ଅଛି, କେଉଁ କେଉଁ ଟାଇପ୍ର ଶୁଖୁଆ। ଏଇ ଚିଙ୍ଗୁଡ଼ି ଆର ରେଟ୍ କ'ଣ? 1200 ଟଙ୍କା କେଜି। କେଜି 100 ମାନେ 1200 100କୁ 120। ଓ 100କୁ 120 କେଜି 1200। ଏ ଚିଙ୍ଗୁଡ଼ି ହେଉଛି କେଜି 1200 ଟଙ୍କା। ଏଇଟା କେଉଁ ଶୁଖୁଆ ଏତେ ଛୋଟିଆ ଶୁଖୁଆ? ଚାଉଳ ଖାଲଟା ଚାଉଳ। ଏଇଟା ଏଠି ଚାଉଳ ବଡ଼ଟା। ଓ ସେ ଚାଉଳର ଏଇଟା ବଡ଼ଟା। ଏଇଟା ଏତେ ଛୋଟ ଛୋଟ ଶୁଖୁଆ ଭାଇ, ଏଇଟା କେଉଁ ଶୁଖୁଆ? ଏଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପୁରା ଛୋଟ ଚିଙ୍ଗୁଡ଼ି। ଆର ରେଟ୍ କ'ଣ? 300 ଟଙ୍କା କେଜି। 300 ଟଙ୍କା କେଜି। ଚାଉଳର ବଡ଼ ସାଇଜ୍ ସେଇଟା। ଓହୋ ଏଇ ଚାଉଳର ବଡ଼ ଏଇଟା। ଦେଖିପାରୁଥିବେ କେତେ ଭେରାଇଟି ଶୁଖୁଆ ଥୁଆ ହେଇଛି। ଏରା ସବୁ ଚିଙ୍ଗୁଡ଼ି ନା କି? ଏଇଟା ହେଉଛି ସବୁ ସେକା ଚିଙ୍ଗୁଡ଼ି। ଓହୋ ଏରା ସବୁ ସେକା ହେଇଛି। ସେକା ହେଇଛି ଆଉ ସବୁ ନନ୍ ସେକା। ଓ ଏରା ସବୁ ସେକା ହେଇନି, ସେରା ସବୁ ସେକା ହେଇଛି। ସେକାର ଗୋଟେ କଲର୍ଟା ଅଲଗା ପ୍ରକାର ଅଛି ନା କି? ରେଡ୍ କଲର୍ ଆସୁଛି ସେକା ଚିଙ୍ଗୁଡ଼ି। ଏଠି ବି ଦେଖିପାରୁଥିବେ ସେକା ଚିଙ୍ଗୁଡ଼ି। ଆ ରେଟ୍ କ'ଣ? ଏଟା 1000 ଟଙ୍କା କେଜି। କେଜି 1000 ଟଙ୍କା। 100। ଗୋଟେ ସେକା ଚିଙ୍ଗୁଡ଼ି। ଆପଣଙ୍କର ବଡ଼ ମାଛ ସଦାବେଳେ ଆସେ ଶୁଖୁଆ? ନିକଟରେ ତାଙ୍କର ସଦାବେଳେ ବଡ଼ ଶୁଖୁଆ ଆସେ, ହେଲେ ଆଜି ସରିଯାଇଛି। କେତେ ବଡ଼ ସାଇଜ୍ ଶୁଖୁଆ ଦେଖିପାରୁଥିବେ। ମାନେ କେତେ ପ୍ରକାର ଶୁଖୁଆ ଅଛି, ମାନେ ନିଜେ ବି ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ଏତେ ଭେରାଇଟି ପ୍ରକାର ଶୁଖୁଆ ଅଛି। ଏଇଟା ଗୋଟେ ଡାଙ୍ଗି ଶୁଖୁଆ ନା କ'ଣ ଭାଇ? ଶୁଖୁଆଟି ବହୁତ ଫେମସ୍। ଏଇପଟ ଏରିଆରେ ଯିଏ ବି ଥିବେ ନିହାତି ଭାବେ ଜାଣିଥିବେ ଶୁଖୁଆ କେଉଁ ଭଳିଆ ଏଠି ଚାଲିଛି। ସାରୁ ଶୁଖୁଆ ମାନେ ଫେମସ୍, ଆପଣମାନେ ନିହାତି ଭାବରେ ଜାଣିଥିବେ। ଏଠି ସେକା ଚିଙ୍ଗୁଡ଼ି ବି କେତେ ବଡ଼ ଟେଷ୍ଟ ଦେଖ ଶୁଖୁଆ ହେଇଛି। କେତେ ବଡ଼ ଡାଲା ଦୋକାନଟା ଏଇଭଳିଆ। ମାନେ ଚିଙ୍ଗୁଡ଼ି ଶୁଖୁଆର ପାଏ। ଏଠି ଆମେ ବଡ଼ ଶୁଖୁଆ ଚାଲ ଦେଖିବା। ଦେଖିପାରୁଥିବେ ଇଏ ଗୋଟେ ସବୁ ଲୁଣି ଶୁଖୁଆ। ଲୁଣି ଶୁଖୁଆ କେତେ ବଡ଼ ବଡ଼ ସାଇଜ୍ ଶୁଖୁଆ ହେଇଛି। କେତେ ବଡ଼ ବଡ଼ ଉପରେ ସବୁ ଶୁଖୁଆ ଥୁଆ ହେଇଛି। ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ବହୁତ ବଡ଼ ଶୁଖୁଆ ଅଛି। କେତେ ବଡ଼ ସାଇଜ୍ ଶୁଖୁଆ ସବୁ ଥୁଆ ହେଇଛି। सारुआर मेन रोड पर चारिपटे शुकुआ हाट, सेपटे भी शुकुआ हाट, एपटे भी शुकुआ हाट, जो आटे उंदी खाली शुकुआ हाट। एपटे भी भाई आमर शुकुआ स्टॉक करके रखते देखिए स्टॉक ना कि शुकुआ आपंकर कौट सब आसी ब्रह्मपुर गंजाम सब आसी गंजाम सब ये शुकुआ सब आसिक बड़ बड़ साइज बोलना शुकुआर साइज आ रेट भाई केते केजी बोलना शुकुआ 100 केजी हो 120 टका बोलना शुकुआ एटा भौणी को शुकुआ पातुआ आपण जानना करे भौणी आमर शुकुआ नौसुटी हेले शुकुआ ना भी जानि पानी कोइलु परा एरा पातुआ शुकुआ पातुआ शुकुआ ना पातुआ मिक्सी माने एटा ओलोणारा मिक्सी माने पातुआ और रकम बरोबर सब मिक्स
ଓ ଦେଶୀ ଶୁଖୁଆକୁ ମିକ୍ସ କରାହେଇଛି ନା କି? ଠିକ୍ ଅଛି। ବହୁତ ସାରା ଶୁଖୁଆ ଷ୍ଟଲ୍ ଅଛି।